ପିଲେମାନେ, ତମେ ତ ସବୁ ପଞ୍ଚମରେ ପଢ଼ି ସାରିଛ। ତ ଯାହା ପଢ଼ିଛ, ଏବେ ଷଷ୍ଠରେ କ'ଣ ପ୍ରଥମ ବିଷୟ ତୁମର ଅଛି ପୂର୍ବ ପାଠର ଆଲୋଚନା। ମାନେ ଯାହା ଆମେ ପଞ୍ଚମରେ ପଢ଼ିଥିଲେ, ତାଠାରୁ କିଛିଟା ଅଧିକ, କିନ୍ତୁ ସେଇ ମେଥଡ଼ରେ ଆମେ ପଢ଼ିବା। ଠିକ୍ ଅଛି? ତ ତୁମର ପ୍ରଥମ କୋଶ୍ଚିନ୍ ଅଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ୁଥିବେ, ସେମାନେ ଜାଣିଥିବେ ଆମର ଏଇଟାର ସୂତ୍ର ହିଁ କିଛି ଅଲଗା ଅଲଗା ସୂତ୍ର ଆମର ଅଛି। ତ ଆମେ ପଢ଼ିବା, ପ୍ରଥମେ ଜାଣିବା ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଆମେ ଜାଣିଛେ ବିଶିଷ୍ଟ ସମୁଦାୟ ସଂଖ୍ୟା ଆମର ରହିଲା କେତେ? 9ଟି। ଯଦି ଏକ ଅଙ୍କ ବିଶିଷ୍ଟ ଆମର 9ଟି ସଂଖ୍ୟା ରହୁଛି, ସେମିତି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେବ? ଆମେ ୟାର କିଛି ସୂତ୍ର ନେବା। କ'ଣ ନା ଆମେ ପ୍ରଥମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ କିଏ। ଆମେ ଜାଣିଛେ 99, ଆଉ ତାର ପୂର୍ବ ଠିକ୍ ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 99ରୁ 9 ଆମେ ବିୟୋଗ କରିଦେବା, ଆମର ହେଇଯିବ କେତେ? 90ଟି। ତ ଠିକ୍ ସେଇଭଳି ଭାବରେ ଆମକୁ ସେ ପଚାରିଛି 5 ଅଙ୍କ ବିଶିଷ୍ଟ। ତ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଆମେ ଏଠି କ'ଣ କରିବା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା। କିଏ? 9ଟି 5। 5ର ପୂର୍ବ ସଂଖ୍ୟା ହେଉଛି 4। ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା। ବିୟୋଗ କଲେ 9ରୁ 9 ଗଲେ 0, 0, 0, 0, 9। ଏବେ ଆମର ଉତ୍ତର ବାହାରିଗଲା। କ'ଣ ନା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ, 10, ଶହ, ହଜାର, ଅୟୁତ। 9 ଅୟୁତ ପଢ଼ିପାରିବା ନାଇଁ, ଯଦି ଆମେ ଏମିତି ବି ପଢ଼ିପାରିବା 90,000। ଠିକ୍ ଅଛି, ବୁଝିପାରିଥିବ। ଏବେ ଆମେ ଯିବା 2 ନମ୍ବର। 2 ନମ୍ବର ଦେଇଛି ଗୁଣନ ପ୍ରକ୍ରିୟା, 99 ଇଣ୍ଟୁ 99 ସମାନ କେତେ ହେବ? ଆମେ ଏହାକୁ କେତେ ପ୍ରକାର କରିପାରିବା? 99କୁ 99 ଯଦି ଆମେ ଆଧାର ପ୍ରଣାଳୀରେ କରୁଛେ, ତ ପ୍ରଥମେ ଏହାର ଆଧାର ନେବା। ଏଠାରେ ଆଧାର ଯିବ କେତେ? 100। ତାହେଲେ 99ଟା ହେଲା 100ରୁ କେତେ କମ୍ ଅଛି? 1 କମ୍ ଅଛି। ଏଇଟା ବି 1 କମ୍ ଅଛି। ତ ଆମେ 99ର ପୂର୍ବ ସଂଖ୍ୟାଟା ନେଇଯିବା କେତେ? 98। ଏଠି ଆମେ କ'ଣ କରିବା? ଏଇଟାକୁ ଏଇଟା ଆମେ ଗୁଣିଦେବା। ତ 1କୁ 1ରେ ଗୁଣିଲେ ଆମର ବି 1 ହେବ। ଏବେ ହେଉଛି, ଇଏ ହେଉଛି ତା ଆନ୍ସର୍। ଅଲଗା ଆମେ ବି ଯେଉଁ ସଂକ୍ଷେପରେ ଗୁଣନ, ନିଖିଳ ସୂତ୍ର ସାହାଯ୍ୟରେ ମଧ୍ୟ କରିପାରିବା। ୟାର ମଧ୍ୟ ଆନ୍ସର୍ ସେଇ ସେମ୍ ଆସିବ। ଠିକ୍ ଅଛି। 3 ନମ୍ବରରେ ଦେଇଛି 3, 2, 4, 5, 2, 4। ଏଥିରେ ଅଛି କ'ଣ? ଦୁଇଟି ଦୁଇ ଅଛି। ଏଠି ଗୋଟେ ଦୁଇ, ଏଠି ଗୋଟେ ଦୁଇ। ୟାର ଅନ୍ତର ଆମେ ଦେଖିବା। ଠିକ୍ ଅଛି। ତ ଆମେ ଜାଣିଛେ ଏଇଟା ହେଉଛି ଏକକ ଘର, ଏଇଟା ଦଶକ, ଏଇଟା ଶହ, ଏଇଟା ହଜାର, ଏଇଟା ଅୟୁତ, ଏଇଟା ହେଉଛି ଲକ୍ଷ। ତାହେଲେ ପ୍ରଥମେ ଆମେ ଏଇ ଦୁଇଟି ଦୁଇର କ'ଣ କରିବା? ସ୍ଥାନାଙ୍କ ଦେଖିବା। ତ ପ୍ରଥମ ଦୁଇର ମୂଲ୍ୟ ହେବ 2। 2 ପରେ କେତୋଟି ସଂଖ୍ୟା? 1, 2, 3, 4ଟା ସଂଖ୍ୟା। ତ ଆମେ 1, 2, 3, 4ଟା ଶୂନ୍ୟ ଦେବା। ଏବେ ଦ୍ୱିତୀୟ ଦୁଇ, ଦୁଇ ପରେ ଗୋଟିଏ ସଂଖ୍ୟା ଅଛି। ତ ଏଇ ଦୁଇଟି ମଧ୍ୟରେ କ'ଣ କରିବା? ବିୟୋଗ କରିଦେବା। କର, 0 0 ଗଲେ 0, 0 2 ଯିବନି। ଏଠୁ 1 10 ଆଣିଲା, 10ରୁ 2 ଗଲେ 8, ଏଠି ରହିଲା 9, 9। ଏଇଟା ହେଇଯିବ ଆମର ଉତ୍ତର। ତାପରେ 4 ନମ୍ବର। ଆଚ୍ଛା ପିଲେ, 4 ନମ୍ବରରେ ଦେଇଛି ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଯେତେବେଳେ ବିଭାଜ୍ୟତାର କୋଶ୍ଚିନ୍ ଆସେ, ସେତେବେଳେ ଆମେ କ'ଣ କରିବା? 15 ଦେଇଛି, 15 ଜାଗାରେ ଏକ୍ସ, ୱାଇ, ଜେଡ଼୍ ଆମର ଯାହା ବି ଦେଇଥାଉ, ଆମେ କ'ଣ କରିବା? ୟାର ଗୁଣନୀୟକ ଗୁଡ଼ାକ ନିର୍ଣ୍ଣୟ କରିଦେବା। ଠିକ୍ ଅଛି। ତ 15 ଅଛି, 15ର ଗୁଣନୀୟକ ଗୁଡ଼ିକ କ'ଣ? ନିର୍ଣ୍ଣୟ କରିବା ଆଗ। 1, 3, 5, 15। ତ ଏଇ 15ର କ'ଣ, ମାନେ ଏଇ 15 ସଂଖ୍ୟାଟି ଆଉ କାହା କାହା ଦ୍ୱାରା ବିଭାଜ୍ୟ ହେବ? ଆମେ ତ ଜାଣିଛେ 1 ହେଉଛି କମନ୍, ଯିଏକି ସମସ୍ତ ଗଣନ ସଂଖ୍ୟା ଦ୍ୱାରା ଆମର ବିଭାଜ୍ୟ ହୋଇଗଲା। ଆଉ ବାକି ରହିଲେ 3କୁ 5। ତାହେଲେ ଆମେ ଲେଖିପାରିବା 15 ସଂଖ୍ୟାଟି ଯାହାଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 3 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ। ଠିକ୍ ଅଛି, ତାହେଲେ ଆମେ ଜାଣିଲେ କ'ଣ ବିଭାଜ୍ୟର 15 ଜାଗାରେ ଆମର 12 ଦେଇଥାନ୍ତା କି 15 ଜାଗାରେ ଅଲଗା କିଛି ଦେଇଥାନ୍ତା, ତ ଆମେ ଆଗ ଗୁଣନୀୟକ ନିର୍ଣ୍ଣୟ କରିବାକୁ ପଡ଼ିବ। ଗୁଣନୀୟକ ନିର୍ଣ୍ଣୟ କରିଦେଲା ପରେ ଆମେ ଜାଣିଗଲେ କି 1 ତ ସବୁଥିରେ ଯାଉଛି, ମାନେ 1 1 ଠାରୁ ଅନଲିମିଟେଡ଼ ଆମର ଯେତେ ସବୁ ରହିଲା ଗଣନା ସଂଖ୍ୟା ଗୁଡ଼ିକ ସମସ୍ତଙ୍କର ଗୁଣନୀୟକ 1 ହେଇପାରିବ, ଆଉ ସେଇ ସଂଖ୍ୟା ନିଜେ ବି ତା'ର ଗୁଣନୀୟକ ହେଇପାରିବ। ତା ବାଦ ଆଉ ଯିଏ ରହିଲେ ସେଇତକ ଆମର ହେଇଯିବ ଉତ୍ତର। ଠିକ୍ ଅଛି, ଏବେ ଆସିଲା 5 ନମ୍ବର। ଆଚ୍ଛା ପିଲେ, 5 ନମ୍ବରରେ ଦେଖ ଆମର ଯେତେବେଳେ କୋଶ୍ଚିନ୍ ଥିବ ସେ ଦେଇଛି 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଯେତେବେଳେ ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଦେଇଥିବ କିଛି କରିବାର ନାହିଁ ଆମକୁ, ଯେଉଁ ସଂଖ୍ୟାର ଦେଇଥିବ ଯେତୋଟି ସଂଖ୍ୟାର ଦେଇଥିବ 4000ର 10ଟି ସଂଖ୍ୟା ନିକଟବର୍ତ୍ତୀ 10ଟି ନିକଟବର୍ତ୍ତୀ ସଂଖ୍ୟା, ତ ଆମେ ଗୁଣିଦେବା 4 କେ 4, ଏଠି 1 2 3ଟା 0, ଏଠି ଗୋଟେ 0 ହେଲା 4ଟା 0। ଠିକ୍ ଅଛି, ଏଇଟା ହେଇଯିବ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।